ଶୁଭ ସକାଳ ସାଙ୍ଗମାନେ। ଆଉ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକିରି ଆମେ ବାହାରି ପଡ଼ିଲୁ ଆମ କାମରେ। ଯିବା ଆଗରୁ ମୁଁ ସାଙ୍ଗମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ କିଛି ଦିନ ତଳେ ଗୋଟେ ପୋଷ୍ଟ କରିଥିଲି ଶାଶୁ ବୋହୂ ବିଷୟରେ, ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ କିଛି ଲୋକ ଦେଖିକି ଏମିତି ରିଆକ୍ଟ କରୁଛନ୍ତି କି ନ କହିଲେ ବି ଭଲ। ଆକ୍ଚୁଆଲି କହିବାକୁ ଗଲେ ସେ ଭିଡ଼ିଓ ଟିକେ ଦୁନିଆରେ ଯାହା ଘଟୁଛି ବୋହୂମାନଙ୍କ ସହିତ ମୁଁ ସେଇ ବିଷୟରେ ହିଁ ବନେଇଛି। ମୋ ଆଖି ସାମ୍ନାରେ ଘଟୁଛି ଆଉ ମୁଁ ମଧ୍ୟ ଦେଖୁଛି, ତ ସେଥିପାଇଁ ମୁଁ ଭାବିଲି ମାଆମାନଙ୍କ ପାଇଁ କିଛି ଭିଡ଼ିଓ ସେୟାର କଲେ ହୁଏତ ମାଆମାନେ ସୁଧୁରି ଯାଇପାରନ୍ତି। କିନ୍ତୁ ମୁଁ ଜାଣିନଥିଲି ଭିଡ଼ିଓ ଦେଖିକି କିଛି ଲୋକ ଏମିତି ରିଆକ୍ଟ କରିବେ ଆଉ ଏମିତି କାନ ଭରିବେ ବୋଲି ମୁଁ ଜାଣିନଥିଲି। ତେଣୁ ଯେଉଁମାନେ ବି ସେ ଭିଡ଼ିଓ ଦେଖିକିରି ନାଚୁଛନ୍ତି ସେଇମାନଙ୍କୁ ମୁଁ କହିବି ଗୋଟେ କଥା, ବୋଧେ ଆପଣମାନେ ଘରେ ବୋହୂ କରିନାହାନ୍ତି, ଆଉ ଯଦି ବି ବୋହୂ କରିଛନ୍ତି ତାହେଲେ ବୋହୂମାନଙ୍କ ସହିତ ଆପଣ ସେଇଭଳି ବ୍ୟବହାର କରୁଥିବେ ନାଇଁ? ନହେଲେ ଆପଣଙ୍କୁ କାହିଁକି ବାଧିଲା? ଆପଣଙ୍କୁ ତ ବାଧିବା କଥା ନୁହେଁ। ହଁ, ମୁଁ ତ ସେଠି ସବୁ ମାଆମାନଙ୍କ କଥା କହିନଥିଲି, ମୁଁ କିଛି ମାଆମାନଙ୍କ କଥା କହିଥିଲି। କାହିଁକିନା ଆଜିକାଲି ଦୁନିଆରେ ତ ସମସ୍ତେ ପଢ଼ା ଲେଖା ଆସିଗଲେଣି, ସମସ୍ତେ ମାନେ ଶିକ୍ଷିତ, ସମସ୍ତେ ତ ଏଇଭଳି କାମ କରିବେନି। ଯେଉଁମାନେ ପୁରୁଣା ଢଙ୍ଗରେ ଚଳୁଥିବେ ସେଇମାନେ କରିବେ। ଆଜିକାଲି ବି ପ୍ରାୟ ନୂଆ ଢଙ୍ଗରେ ବି କରୁଛନ୍ତି, କାହିଁକିନା ଯୌତୁକ ନ ଆଣିଲେ ବୋହୂମାନେ କରୁଛନ୍ତି। ବାପ ଘର ନ ପଚାରିଲେ, ଭଲ ମନ୍ଦ ନ ଦେଲେ, ସପ୍ତାହକୁ ସପ୍ତାହ ବ୍ୟାଗ୍ ଭରିକି ନ ଆଣିଲେ ବୋହୂମାନଙ୍କୁ ଟର୍ଚର ହେଉଛି। ଠିକ୍ କଥା କହିଲି ତ? ତାହେଲେ ମୁଁ ଯେଉଁ ଭିଡ଼ିଓଟା କଲି ସେଥିରେ କ'ଣଟା ଏମିତି ଭୁଲ କହିଦେଲି? ଯେଉଁ ମା ଜଣକ ଯାଇକିରି ମୋ ଶାଶୁ କାନରେ ଭରିଛନ୍ତି ଏଇ କଥାଟି କି ତୁମ ବୋହୂ ଭିଡ଼ିଓ ବନାଉଛନ୍ତି ଆଉ ତୁମ ବିଷୟରେ, ସେଇ ମାଆଙ୍କୁ କହିବି ମୁଁ ମୋ ଶାଶୁଙ୍କ ବିଷୟରେ ମୁଁ ଭିଡ଼ିଓ ବନେଇ ନାହିଁ। ଠିକ୍ ଅଛି? ଆଉ ମୋ ଶାଶୁଙ୍କ ପରି ବି ଆପଣମାନେ ହେଇପାରିବେନି, ଚାହିଁଲେ ବି ହେଇପାରିବେନି। ତେଣୁ ମୋ ଶାଶୁଙ୍କ କାନ ଭରିବା ବନ୍ଦ କରନ୍ତୁ। ଆପଣ ବୋହୂ କରିନଥିବେ ଯଦି କରିବେ ଆଗକୁ, ତାହେଲେ ଆପଣ ବି ବୋହୂଙ୍କ ସହିତ ଏମିତି କରିବେନି କେବେ ବି, ଭୁଲରେ ବି। ଏବେ ଆଇନ ବହୁତ ଉପରକୁ ଉଠିଗଲାଣି, ଜାଣିଛନ୍ତି ନା ଜାଣିନାହାନ୍ତି? ତେଣୁ ଭିଡ଼ିଓ ଦେଖିକି ସୁଧୁରି ଯାଆନ୍ତୁ। ସୁଧୁରିବା ପାଇଁ ହିଁ ମୁଁ ଭିଡ଼ିଓ ବନେଇଛି, ନାଚିବା ପାଇଁ ନୁହେଁ। ଆଉ ମୋ ଶାଶୁଙ୍କ ବିରୁଦ୍ଧରେ ତ ମୁଁ ବିଲକୁଲ ବି ବନେଇନି। ମୋ ଶାଶୁଙ୍କ ପରି ତ ଆପଣମାନେ ହେଇ ବି ପାରିବେନି। ଯାଇକିରି କାହା ଘର ଭାଙ୍ଗିବା କି ତମ ନାଁରେ ତମ ବୋହୂ ଏମିତି ଭିଡ଼ିଓ ବନାଉଛି, ଇଏ କରୁଛି ସିଏ କରୁଛି କହିକି କାହା ଘର ଭାଙ୍ଗିବା, ଆପଣ ଘର ଭାଙ୍ଗନ୍ତୁନି କାହାର ବି। ଠିକ୍ ଅଛି? ଯଦି ବି ସେ ମା ଦେଖୁଥିବେ, ଯିଏ ବି କହିଥାନ୍ତି ସେ ଭଲ କି ଶୁଣି ରଖନ୍ତୁ, କାହା ଘର ଭାଙ୍ଗିବା ବି ଠିକ୍ କଥା ନୁହେଁ। ଆଉ ଗୋଟେ କଥା ଜାଣିଛନ୍ତି, ଯେଉଁମାନେ ପରନିନ୍ଦା ପରଚର୍ଚ୍ଚା କରନ୍ତି, ପର ବିଷୟରେ କଥାବାର୍ତ୍ତା ହୁଅନ୍ତି କିଛି ନ ଜାଣିକିରି, ସେମାନେ ଆର ଜନ୍ମରେ କ'ଣ ଜନ୍ମ ପାଆନ୍ତି ଜାଣିଛନ୍ତି? ଘୁଷୁରୀ ଜନ୍ମ ପାଆନ୍ତି, ଘୁଷୁରୀ ଆଉ କୁକୁର। ତେଣୁ ଆପଣମାନେ ଭଲ କର୍ମ କରନ୍ତୁ, ଭଲ ଜନ୍ମ ପାଇବେ। ଏଭଳି କାହା ଘର ଭାଙ୍ଗିବା, କାହା ବିରୁଦ୍ଧରେ ଗପିବା କିଛି ନ ଜାଣିକି, ଏଗୁଡ଼ା ଶୋଭା ପାଉନି ଆପଣମାନଙ୍କୁ। କାହିଁକି ଏଇଭଳି କରୁଛନ୍ତି? କାହା ଘର ଭାଙ୍ଗିକିରି ଆପଣଙ୍କୁ ବହୁତ ଖୁସି ମିଳୁଛି ନାଇଁ? କାହା ଘରେ ଝଗଡ଼ା ହେଇକି କିଛି ମିଳୁଛି ଆପଣଙ୍କୁ? ନାଇଁ ନା? ତେଣୁ ସେଇ ମାଆକୁ କହୁଛି, ଯେଉଁ ମା କାନ ଭରିଛନ୍ତି, ଯେଉଁ ମାଆଙ୍କୁ କଷ୍ଟ ଲାଗୁଛି ଏଇ ବିଷୟରେ ମୁଁ ଭିଡ଼ିଓ କଲେ, କିମ୍ବା ଯାହାକୁ ଭଲ ଲାଗୁନି ମୋ ଭିଡ଼ିଓ ନ ଦେଖନ୍ତୁ, ମୋ ଭିଡ଼ିଓ ନ ଦେଖନ୍ତୁ। ମୁଁ ତ କହୁନି ମୋ ଭିଡ଼ିଓ ଦେଖ, ଭଲ ପୋଷ୍ଟ କରୁନି ବୋଲି, ତେଣୁ ନ ଦେଖନ୍ତୁ। ଯାଇକିରି ସିଧା ଶାଶୁ ଆଗରେ କମ୍ପ୍ଲେନ୍ କରୁଛନ୍ତି। ଆଁ ମୁଁ ତ ଏଠି ସବୁ ଶାଶୁମାନଙ୍କ ପାଇଁ କହୁନି, ସବୁ ଶାଶୁମାନେ ବି ଖରାପ ନୁହନ୍ତି। ଆଁ ଆପଣମାନଙ୍କ ଭଳି ଲୋକ ଯେଉଁଠି ରହିବେ ସେଠି ଭଲ ଶାଶୁ ବି ଖରାପ ହେଇଯିବେ, ଜାଣିଛନ୍ତି? ତେଣୁ ସେଇ ମାଆଙ୍କ ପାଇଁ ମୁଁ ଆଜି ଭିଡ଼ିଓ କରିବାକୁ ବାଧ୍ୟ ହେଉଛି, ଯେଉଁ ମାଆ ଯାଇକିରି ଏଇଭଳି ସବୁ କଥା ଗପିଛନ୍ତି। ଆଉ କେବେ ବି ଏମିତି ଭୁଲ କରନ୍ତୁନି। ଆଉ ଗୋଟେ କଥା ବି ମୋତେ ଶିଖିବାକୁ ମିଳିଲା ଯେ ଭଲ କଥା କହୁଥିବ ଦୁନିଆରେ ଲୋକମାନେ ତାରି ପଛରେ ପଡ଼ିଯାଆନ୍ତି। ମୁଁ ଭିଡ଼ିଓ ବନାଉଛି ବୋଲି ଆପଣମାନଙ୍କୁ ଅସୁବିଧା ହେଉଛି କି? ଚିନ୍ତା କରନ୍ତୁନି, ଆପଣମାନଙ୍କର ଉତ୍ସାହ ହିଁ ମୋତେ ପ୍ରେରଣା ଦେଉଛି, ବୁଝିପାରିଲେ? ତେଣୁ ଆପଣମାନେ ଏଇଭଳି ଉତ୍ସାହ ଦିଅନ୍ତୁ ଭିଡ଼ିଓ ବନେଇବା ପାଇଁ। ଜୟ ଜଗନ୍ନାଥ।